ବନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କର୍ଣ୍ଣପାଲି ଗାଁ ବଘାରପଡ଼ାର ପ୍ରହଲାଦ ବଘାର ବୟସ 80 ଟପିଲାଣି। ହେଲେ ପରିଣିତ ବୟସରେ ମଧ୍ୟ ସେ ହାର ମାନି ନାହାନ୍ତି। ସକାଳ ହେଲେ କୋଦାଳ ଓ ବାଲ୍ଟି ଧରି ବାହାରି ପଡ଼ନ୍ତି ଘରୁ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ବର୍ଷ ହେବ ବିଭିନ୍ନ ପୋଖରୀ ଗୁଡ଼ା, ରାସ୍ତା କଡ଼ ଆଦି ସ୍ଥାନରେ ଲଗାଇ ଚାଲିଛନ୍ତି ଗଛ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏହି ବାର୍ତ୍ତା ଦେଇ ଦୀର୍ଘ ଦିନ ହେବ ସେ ଲଗାଇ ଚାଲିଛନ୍ତି ଗଛ। ତାଙ୍କ ପ୍ରଚେଷ୍ଟାରେ ଆଜି ସୃଷ୍ଟି ହୋଇପାରିଛି ଏକ କୃତିମ ଜଙ୍ଗଲ, ତାହା ପୁଣି ବିନା ପାରିଶ୍ରମିକରେ। ବିଭିନ୍ନ ଫଳ ଗଛ ସହ ଅନେକ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରି ଚାଲିଛନ୍ତି ପ୍ରହଲ୍ଲାଦ। ପରିବେଶ ସୁରକ୍ଷିତ ରହିବା ବୋଲିକିରି ସେମାନେ ଇଏ କରୁଛନ୍, ଆମର ପରିବେଶରେ ବାୟୁ ଉତ୍ତାପ ବେଶୀ ବୃଦ୍ଧି ହେଇଯିବାରୁ ସେମାନେ କିଛି ହେଲେ କିଛି ବାୟୁର ଆମର ପରିଦୂଷଣ ହେବା ବୋଲିକିରି ସେମାନେ ଗଛ ଖୁଣ୍ଟ ସବୁଆଡ଼େ ଲଗାଉଛନ୍, ରୋଡ୍ ରାସ୍ତା ମଠ ମସଜିଦ ସବୁ କିଛି ଆଡ଼େ ସବୁଆଡ଼େ ଲଗାଉଛନ୍। ମନ୍ଦବାଡ଼ିରେ ବର ପିପଲ ଆମ୍ବ ଜାମ୍ବୁ ଅଇଁଲା ସବୁ କଞ୍ଜ ନାନା ବିଭିନ୍ନ ପ୍ରକାର ଗଛ ରୁଆ ହେଇଛି। ମଠ ମାନଙ୍କୁ ଲାଲୁ ବାବନ ମଠ ରୁଆ ହେଇଛି, ଗୁଞ୍ଜିପାଲି ଡୁମଡୁମି ମଠ ରୁଆ ହେଇଛି, ସେ ପାର୍ଶ୍ୱପାଲି ମଠ ରୁଆ ହେଇଛି, ରୋଡ଼ ରାସ୍ତା ସବୁଆଡ଼େ ରୁଆ ହେଇଛି। 10 ବର୍ଷ ହେଲାନ, 17 ବର୍ଷ ରୁଆ ହେଉଛି। ଦିନକୁ ଦିନ ଜଙ୍ଗଲ କମୁଥିବା ବେଳେ ପ୍ରହଲ୍ଲାଦଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା ମିଳିଛି। ବୟସର ଅପରାହ୍ନରେ ବି ସେ ଥକି ନ ଯାଇ ଅନବରତ ଲଗାଇ ଚାଲିଛନ୍ତି ଗଛ। ସରକାରୀ ଜମି ହେଉ କି କୌଣସି ଅନୁଷ୍ଠାନର କ୍ୟାମ୍ପସ ହେଉ, ସବୁଠି ଗଛ ଲଗାଉଛନ୍ତି ସେ। କେବଳ ଗଛ ଲଗାଉନାହାନ୍ତି, ନିଜ ପରିବାର ପରି ଗଛ ସବୁର ଯତ୍ନ ମଧ୍ୟ ନେଇଥାନ୍ତି। ଫଳରେ ଆଜି ଆମ୍ବ ଜାମ୍ବୁ ପିଜୁଳି ଆଦି ଗଛ ସବୁ ମହାଦ୍ରୁମ ହେବାକୁ ବସିଛି। ପରିବେଶ ସୁରକ୍ଷା ସହ ମଣିଷ ପ୍ରକୃତିର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଦେଉଛନ୍ତି ବାର୍ତ୍ତା। ଏହି ନିଃସ୍ୱାର୍ଥପର ସେବା ପାଇଁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି। ଆଜିକେ 10 ବର୍ଷ ହେଲାନ ସେ ବିଭିନ୍ନ ପ୍ରକାର ଗଛ ମାନ ରୁଉଛନ୍, ତାଙ୍କର ବଖାର ବନ୍ଧରେ ଗଛ ରୁଇଛନ୍, ଯେନ୍ତାକି ଫଳ ଗଛ ମାନେ ମାୟା ଗଛ ହେଲା କି ଆମ୍ବ ଗଛ ହେଲା, ବିଭିନ୍ନ ପ୍ରକାର ଗଛ ମାନ ଔଷଧୀୟ ଗଛ ବି ସେ କହୁଛନ୍, ଅଇଁଲା ହେଲା ବିଭିନ୍ନ ଗଛ ମାନ ରୁଇଛନ୍, ଆପଣ କଲେଜ ରାସ୍ତାରେ ହେଲା ବିଭିନ୍ନ ମଠ ହେଲା ଏସବୁ ଜାଗାର ହାରାହାରି ତାଙ୍କର କହିବାର ହିସାବରେ 2000 ଗଛ ସେମାନେ ଆଜିକି ରୋଇସାରିଲେନ। ବଖାର ରାମଙ୍କ ସେ ଜାଣିଛି ଅତି ବନ ପ୍ରେମୀ, ସେ ବହୁତ ୱିଦାଉଟ୍ ଏନି ଇଣ୍ଟରେଷ୍ଟ ସେତେ ଜଙ୍ଗଲ ରକ୍ଷାଠୁ ନେଇକି ଲୋକଙ୍କୁ ସଚେତନ କରିବାରେ ତାଙ୍କର ବହୁତ ଭୂମିକା ବହୁତ ଅଛି, ଆଉ ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ବୟସ ମଧ୍ୟ ତାଙ୍କର 80 ବର୍ଷ ହୋଇଛି, ତାଙ୍କ ସେ ଯେତିକି ଜଙ୍ଗଲ ସୃଷ୍ଟି କରିଛନ୍ତି ଆମ ପାଖ ଗାଁରେ ଆମେ ତାଙ୍କୁ ବିଭିନ୍ନ ସଂରକ୍ଷଣ ସମିତି କରିଛୁ। ପରିଣିତ ବୟସରେ ଜଙ୍ଗଲ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ବିନା ସ୍ୱାର୍ଥରେ ତାଙ୍କର ଏହି ଅବଦାନ ସବୁଦିନେ ମନେ ରଖିବେ ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ସତ୍ୟବତ ପ୍ରଧାନଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।